ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମାଆଙ୍କର ଦ୍ୱିତୀୟ କାଳୀ ଓଷା, ତ ଓଷା ପାଇଁ ମୁଁ ସମସ୍ତ ଜିନିଷ ଯୋଗାଡ଼ କରି ନେଇଛି ମାଆଙ୍କ ପାଖରେ। ପ୍ରଥମେ ମାଆଙ୍କୁ ସ୍ନାନ କରାଇଦେବା, ତ ପଞ୍ଚାମୃତ ମିଶାଇ ନେଇଛି ସବୁ। ତ ମାଆଙ୍କୁ ଏବେ ଦୁବକୁ ନେଇକି ମାଆଙ୍କୁ ମୁଁ ଏବେ ସିଞ୍ଚି ଦେଉଛି। ତାପରେ ଫୁଲ ମଧ୍ୟ ମାଆଙ୍କ ଦେହରେ ଦେଇଦେଉଛି, ମାଆଙ୍କୁ ଫୁଲରେ ସଜାଇ ଦେଉଛି। ସଜାଇ ଦେଲା ପରେ ମାଆଙ୍କ ଚନ୍ଦନ ସିନ୍ଦୁର ସବୁ ଲଗାଇଦେବା। ମାଆଙ୍କୁ ଦୁବ ବହୁତ ପ୍ରିୟ, ତ ମୁଁ ଦୁବ ମାଆ ଦୁବ ଆଉ ବରଗୋଳି ପତ୍ର ମାଆଙ୍କ ପାଖରେ ଆଉ କଳସ ପାଖରେ ଦେଇଦେଉଛି। ତ ତାପରେ ଆମେ ସିନ୍ଦୁର ଚନ୍ଦନ ଏସବୁ ମାଆଙ୍କୁ ଲାଗି କରାଇବା। ତ ମୁଁ ଚନ୍ଦନ ଗୋଳାଇ ନେଉଛି, ଆଉ ଚନ୍ଦନ ଟିକେ କର୍ପୂର ଟିକେ ଅଗୁରୁ ଏସବୁକୁ ମୁଁ ଗୋଳାଇ ନେଉଛି ଟିକେ ସୁଗନ୍ଧିତ ହେବ ବୋଲି। ତ ମାଆଙ୍କୁ ଲଗାଇଦେବା। ତାପରେ ଧୂପ ଦୀପ ଏସବୁ ତା ପୂର୍ବରୁ ମୁଁ ଲଗାଇ ନେଉଛି, ଦୀପ ଲଗାଇ ଦେଉଛି। ତାପରେ ଧୂପ ମଧ୍ୟ ଲଗାଇଦେବି, ଧୂପ ଝୁଣା ଏସବୁ ଲଗାଇ ସାରିଲା ପରେ ଆମେ ମାଆଙ୍କୁ ସିନ୍ଦୁର ଚନ୍ଦନ ଲଗାଇଦେବା। ତ ମାଆଙ୍କ ପୂଜା ପାଇଁ ମୁଁ ସମସ୍ତ ସାମଗ୍ରୀ ଆଗରୁ ରେଡ଼ି କରି ରଖିଥିଲି, ତ ଏବେ ସିନ୍ଦୁର ମାଆଙ୍କୁ ଲଗାଇଦେଲି। ତାପରେ ସିନ୍ଦୁର ଲଗାଇ ଦେଲା ପରେ ଝୁଣା ମୁଁ ଲଗାଇଦେଲି ମାଆଙ୍କ ପାଖରେ। ତ ମାଆଙ୍କୁ ପୂଜା ଏବେ କରୁଛେ, ଭିଡ଼ିଓଟା ଟିକେ ଲମ୍ବା ହୋଇଯିବ ବୋଲି ମୁଁ ତାକୁ ଟିକେ ସ୍ପିଡ଼ କରିଦେଇଛି। ଏବେ ମାଆଙ୍କର ପ୍ରାର୍ଥନା ଆମେ ସ୍ତବ ଆରମ୍ଭ କରିବା। ଅଙ୍ଗରୋଗାନ ଶେଷାନ୍ନ ପଂସି ଦୁଷ୍ଟା ଦୁଷ୍ଟା ତୁ କାମାନ ସକଡା ଲୋ ଇଷ୍ଟାନ୍ ତ୍ରମାସ୍ତିତାନମ ନ ବିପନ୍ନ ରାଣାମ ତ୍ରମାସ୍ତିତାଜ୍ୟମ ଶ୍ରେୟତାମ ପୟନ୍ତି ଅଙ୍ଗବାଲର ବିଦ୍ୟୁତ ବିନ୍ଦୁ କିରୀଟାଂ ତୁଙ୍ଗ କୁଚମ ନୟନ ତ୍ରଜିତାଂ ସ୍ମେର ମୁଖି ବରଗାଂ କୁଶ ପଶ ବିତିକରାଂ ପ୍ରବଜେ ଭୁବନେଶିମ ଦେବ୍ୟାଦି ତତ୍ର ମହାସୁରେନ୍ଦ୍ରେ ସେନ୍ଦ୍ରାସୁରା ବହ୍ନି କୁରୁ ଗମସ୍ତାଂ କତ୍ୟାୟନିଂ ତୁଷ୍ଟୁ ପୁରିଷ୍ଟ ଲାଭାତ୍ ବିକଶି ବକ୍ରାସ୍ତୁ ବିକାଶିତାସ ଦେବୀ ପ୍ରବର୍ଣ୍ଣାର୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତା ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଆଧାର ଭୂତ୍ୱା ଜଗତସ୍ତ୍ୱମେକା ମହିଷ ରୂପେଣ ଗତଃ ସ୍ଥିତାସି ଅପଂ ସ୍ୱରୂପା ସ୍ଥିତୟେ ତ୍ୱେତଦପ୍ୟାୟତେ କୃଷ୍ଣମଲଙ୍ଗ ବିର୍ଜେ ତ୍ୱଂ ବୈଷ୍ଣବୀ ଦେବୀ ଅନନ୍ତ ବିର୍ଜ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ତୁ ବିମୁକ୍ତି ହେତୁ ವಿದ್ಯಾ ಸಮಸ್ತಸ್ತವ ದೇವಿ ವೇದಾಸ್ತ್ರಿಯ ಸಮಸ್ತ ಸಕಲ ಜಗಸ್ಸು ತ್ವಯೈಕಯಾ ಪೂರಿತಮಂ ವರೆ ತತ್ಕಾತೆ ಸ್ತುತಿ ಸ್ತಭ್ಯ ಪರಾಪರಕ್ತಿ ಓಂ ಜಯಂತಿ ಮಂಗಲಾಕಾಲಿ ಭದ್ರಕಾಲಿ ಕಪಾಲಿನಿ ದುರ್ಗಾ ಕ್ಷಮಾ ಶಿವಾ ಧಾತ್ರಿ ಸ್ವಃ ಸೋಧಾ ನಮಸ್ತುತೆ ಮಂಗಳ ದಿವ್ಯ ನಮಃ। ମାଆଙ୍କର ଏହି ପୂଜା ପଦ୍ଧତି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ। ଆଶା କରୁଛି ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ଏବେ ମାଆଙ୍କୁ ଧୂପ ଓ ଦୀପ ଅର୍ପଣ କରିବା। ମାଆଙ୍କୁ ଧୂପ ଦୀପ ଦେଇ ସାରିଲା ପରେ ମାଆଙ୍କ ପାଇଁ ଆଚମନ ପାଇଁ ମୁଁ ଏବେ ଥୋଇ ଦେଇଛି ପାତ୍ରରେ ପାଣି ଆଉ ସୁଗନ୍ଧ ଦ୍ରବ୍ୟ। ଏବେ ନୈବେଦ୍ୟ ପାଇଁ ନଡ଼ିଆ କୋରି ନେଉଛି ପଞ୍ଚାମୃତ ତିଆରି କରିବା। ତ ସବୁ ସେଠି ମୁଁ ଯୋଗାଡ଼ କରି ରଖିଛି, ଛେନା କଦଳୀ ଚିନି ଯାହା ସବୁ ପଞ୍ଚାମୃତରେ ପଡ଼େ ମୁଁ ସବୁ ରଖିଛି, ତାକୁ ସବୁ ପଞ୍ଚାମୃତ ପ୍ରସ୍ତୁତ କରିନେବି। ମାଆଙ୍କୁ ପଞ୍ଚାମୃତ ପ୍ରସ୍ତୁତ କରିସାରିଲା ପରେ ଆମେ ନୈବେଦ୍ୟ ଲଗାଇବା। ନୈବେଦ୍ୟ ପୂର୍ବରୁ ଆମକୁ କର୍ପୂର ଆଳତୀ କରିବାକୁ ପଡ଼ିବ, ତ କର୍ପୂର ଆଳତୀ ମଧ୍ୟ କରିବା। ତ ଏବେ ପଞ୍ଚାମୃତ ରେଡ଼ି ହୋଇଯାଇଛି। ତ ଆପଣ କେମିତି ପୂଜା କରୁଛନ୍ତି, ମଙ୍ଗଳବାର ବ୍ରତ ଯେଉଁମାନେ କରନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆପଣ କେମିତି ପୂଜା କରୁଛନ୍ତି। ମୁଁ ତ ଏଠି ଏକୁଟିଆ କରୁଛି, ଏଠି ଆମର କୋଠି ନାହିଁ, ତ ମୁଁ ଏକୁଟିଆ କରୁଛି। ମୋ ମାଆଙ୍କ ପାଖରେ ଇଷ୍ଟ ଦେବି, ତାଙ୍କ ପାଖରେ ଭୋଗ ଲଗାଇବି, ସବୁ ମୁଁ ରେଡ଼ି କରିନେଲି ଏବେ ମୁଁ ସବୁଠାରୁ ଭୋଗ ବାଢ଼ି ନେଉଛି ମାଆଙ୍କ ପାଖରେ, ଇଷ୍ଟ ଦେବୀଙ୍କ ପାଖରେ କଳସ ପତ୍ର ସବୁଆଡ଼େ ଭୋଗ ବାଢ଼ି ପାଉଛି। ତାପରେ କର୍ପୂର ଆଳତୀ ଲଗାଇବା, ଆଳତୀ କରିବା। ଗୋବିନ୍ଦ ଗୋପାଳ ମୁକୁନ୍ଦ
जगेश्वरारायण कृष्ण विष्णु निराश्रयो मां जगदीश रक्षम निराश्रयो मां भगवति रक्षम निराश्रयो मां जगदीश रक्षम। त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्यां च द्रविणं त्वमेव त्वमेव सर्वं मम देव देवी। आरती सरीगला मुँह आरती नहीं जाऊँगी तो आरती सरीगला परे हमें भी भोग लगेगा तो माँ को मुँह आरती गला परे प्रणाम करती तो भोग लगेगा तो भोग प्रथमे कलश को लगा हुआ तापरे मंगला माँ को लगा हुआ और लगला परे ऊपर इष्ट देवी को बताए भोग लगा हुआ भोग लगे इशारा परे तापरे हमें जिते पूजा जिते विधि विधान रे कले भी कोठ ना कोठे हमरा त्रुटि रह जाय थे तो तापर हमें पुष्पांजलि देबा पुष्पांजलि देबा पर हमें मां के पाखरे क्षमा प्रार्थना करनबा जहां भी दोष दोष हमरा अछि माता को निश्चित भाव रे बड़ पण रे सब बेले क्षमा दउथां थी क्षमा रा सागर से सब बेले क्षमा दउथां थी तो क्षमा निश्चित भाव रे देबे तो हम सब बेले विधि क्षमा प्रार्थना करनबा। पुओ को डाकि बापा आसे आरती पाइबा आरती नवा माँ को प्रणाम कर मो पु भी एवं आस प्रणाम कर मंत्रहीनं क्रियाहीनं भक्तिहीनं सुरेश्वरी जत्पूजितं मया देवी परिपूर्णं तदस्तु मे कायेन मनसा वाचा कर्मणं यत्कृतं मया तत्सर्वं परिपूर्णं मे तत्प्रसादात् सुरेश्वरी। भीमस्यापि रणे भंग मुनिरोऽपि मतिभ्रम यदि शुद्धमशुद्धं वा मम दोष न विद्यते।